ରାଜ୍ୟସଭା ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା ସୁବାସ ସିଂ ମୁନ୍ନା ଖାଁ ସୁଜିତ କୁମାର ଏବଂ ମମତା ମହାନ୍ତଙ୍କୁ ଟିକେଟ୍ ଖାଲି ପଡ଼ିଥିବା ଚାରି ଆସନ ପାଇଁ ନାଁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ କଟକରେ କଳାଧନ ସମ୍ପର୍କିତ ଦଶମ ଏସ୍ଆଇଟି ବୈଠକ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅର୍ଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଆଲୋଚନା ଅର୍ଥ ମନ୍ତ୍ରଣାଳୟ ସମେତ ରାଜ୍ୟ ଭିଜିଲାନ୍ସ ଏବଂ ପୋଲିସ ବିଭାଗର ଅଧିକାରୀ ସାମିଲ ମାଲକାନଗିରି ଚିଡ଼ିପାଲିରେ ମର୍ମନ୍ତୁଦ ଦୁର୍ଘଟଣା ଅଟୋ ଏବଂ 407 ଗାଡ଼ି ମୁହାଁମୁହି ତିନି ମୃତ ଘଟଣାସ୍ଥଳରେ ଉତ୍ତେଜନା ବାଲେଶ୍ୱରରେ ଏକ ଯାତ୍ରୀବାହୀ ବସ୍କୁ 13,50,000 ଫାଇନ୍ ବାଟରେ ଅଟକାଇ ଯାତ୍ରୀଙ୍କୁ ଓହ୍ଲାଇ ଦେଲେ ଆର୍ଟିଓ ଗାଡ଼ିରେ ବସ୍ଷ୍ଟାଣ୍ଡ ଛାଡ଼ିଲା ପୋଲିସ ଏବଂ ଗଞ୍ଜାମ ଜିଲ୍ଲାରେ ନୋ ବ୍ୟାଗ୍ ଡେ କାର୍ଯ୍ୟକାରୀ ଶନିବାର ବ୍ୟାଗ୍ ନ ଆଣି ଖାଲି ହାତରେ ସ୍କୁଲକୁ ଆସିବେ ପିଲା ଗୋପାଳପୁର ପ୍ରାଥମିକ ବିଦ୍ୟାଳୟରେ ଶୁଭାରମ୍ଭ